11 ଯାଏ ବର୍ଷିବ ଅଦିନିଆ ବର୍ଷା। ଆଜ୍ଞା ହଁ, ଆପଣ ମାନେ ସମସ୍ତେ ଦେଖୁଥିବେ ଏହି 2 ଦିନ ତଳେ ଆରମ୍ଭ ହୋଇଥିବା ଏହି ଅଦିନିଆ ବର୍ଷା ପ୍ରାୟତଃ ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ଦୃଶ୍ୟମାନ ହେବାରେ ଲାଗିଛି। ତ ଏବେ ଆମେ ଜାଣିବା ଏହା କେତେ ଦିନ ଯାଏଁ ଲାଗି ରହିବ ଏବଂ କେଉଁ ଜିଲ୍ଲାମାନଙ୍କରେ କେତେ ପରିମାଣରେ ବର୍ଷିବ। ଦର୍ଶକ ବନ୍ଧୁ, ଏହି ବର୍ଷାର ପରିମାଣ 8 ତାରିଖ ପର୍ଯ୍ୟନ୍ତ ଅଳ୍ପ ଥିବା ବେଳେ 10 ତାରିଖ ପାଖରୁ ଏହା ଲାଗି ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ବର୍ଷା ହେବା ସହ ଘଡ଼ଘଡ଼ି ଏବଂ କୁଆପଥର ମଧ୍ୟ ପଡ଼ିପାରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣିବା କେଉଁ ଜିଲ୍ଲାମାନଙ୍କରେ କେତେ ପରିମାଣରେ ବର୍ଷା ହେବ ଏବଂ କେଉଁ ଜିଲ୍ଲାମାନଙ୍କରେ କୁଆପଥର ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ନୂଆ କରି ଆମ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲ MTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ପାଣିପାଗ ସୂଚନା। 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ଅଦିନିଆ ବର୍ଷା ଆହୁରି ପ୍ରାୟ 5 ଦିନ ଲାଗି ରହିବ। 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅଳ୍ପ ବହୁତ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖ ଠାରୁ ସାମାନ୍ୟ କମିବାକୁ ଥିଲେ ମଧ୍ୟ 10 ତାରିଖ ଠାରୁ ପୁଣି ଥରେ ବର୍ଷା ବଢ଼ିବ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ର ଆକଳନ କରିଛି ଯେ 7 ତାରିଖ ମଧ୍ୟାହ୍ନ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ବର୍ଷା ହେବ ଏବଂ ଆସନ୍ତୁ ଏବେ ଜାଣିବା କେଉଁ ଜିଲ୍ଲାମାନଙ୍କରେ କେତେ ପରିମାଣରେ ବର୍ଷା ହେବ। ବିଶେଷ କରି ରାତି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ହେବା ସହ ତୁହାରୁ ତୁହା ବର୍ଷା ହୋଇପାରେ। ଏଥିସହ ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶନିବାର ଅପରାହ୍ନଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ, ବର୍ଷା କମିବ। ତେବେ 8 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ଏହାପରେ ମଧ୍ୟ ବର୍ଷାର ପ୍ରକୋପ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି କୁହାଯାଇଛି। 8 ତାରିଖ ମଧ୍ୟାହ୍ନ ଠାରୁ 9 ତାରିଖ ସକାଳ ପର୍ଯ୍ୟନ୍ତ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଲେ ମଧ୍ୟ ଗଞ୍ଜାମ, ପୁରୀ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସ୍ଥାନେ ସ୍ଥାନେ କୁଆପଥର ମଧ୍ୟ ପଡ଼ିପାରେ। ତେବେ 10 ତାରିଖ ପୂର୍ବାହ୍ନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବାକୁ ଥିବାବେଳେ ଅପରାହ୍ନଠାରୁ ପୁଣି ଥରେ ବର୍ଷା ଲାଗି ରହିବ ଏବଂ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଗତ 36 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ସର୍ବାଧିକ 51 ମିଲିମିଟର ବର୍ଷା ହୋଇଥିବା ବେଳେ ଟିଟିଲାଗଡ଼ରେ 44, ପୁରୀରେ 37.6, ସୋନପୁରରେ 23, ନୟାଗଡ଼ରେ 22, ଅନୁଗୁଳରେ 16 ମିଲିମିଟର ବର୍ଷା ହୋଇଛି। ଲଗାତାର 4 ଦିନ ହେଲା ରାଜ୍ୟର ଝଡ଼ ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଛି। ଆଗକୁ ବି ବର୍ଷା ହେବାକୁ ଥିବାରୁ ଡାଲି, ତୈଳବୀଜ ଜାତୀୟ ଫସଲ ଓ ପନିପରିବା ନଷ୍ଟ ହେବାର ଆଶଙ୍କା ପ୍ରକାଶ ପାଇଛି। ଅଦିନିଆ ବର୍ଷା ଯୋଗୁଁ ନୂଆ କରି ରୋପଣ କରାଯାଉଥିବା ଧାନ ତଳିରେ ହଳଦିଆ ପତ୍ର ସହିତ ଅଗ୍ରଭାଗ ପତ୍ରପୋଡ଼ା ରୋଗ ଦେଖାଯାଉଛି। ସେହିପରି ଚିନାବାଦାମ ଫସଲରେ ସମ୍ବାଳୁଆର
ପ୍ରାଦୁର୍ଭାବ ବୃଦ୍ଧି ପାଇପାରେ ସମ୍ଭାବନା ରହିଛି। ମୁଗରେ ପତ୍ର ହଳଦିଆ ପଡ଼ି ଯାଇଥିବ ଏବଂ ସୋରିଷରେ ଉପୁଜା ପୋକ ଲାଗିବାର ସମ୍ଭାବନା ଅଛି। ଏହାକୁ ନିମନ୍ତ୍ରଣ କରିବା ପାଇଁ କୃଷି ବିଶେଷଜ୍ଞଙ୍କ ପରାମର୍ଶ ନେଇ ଔଷଧ ସିଞ୍ଚନ କରନ୍ତୁ ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପାଣିପାଗ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ MTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।